ଭାରତରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ଭୂମିକମ୍ପ ୱାର୍ଣ୍ଣିଂ ସିଷ୍ଟମ୍। ଜାପାନ, ମେକ୍ସିକୋ ଓ ଆମେରିକା ପରେ ଏବେ ଭାରତରେ ପ୍ରଥମ ଭୂକମ୍ପ ପୂର୍ବ ସତର୍କତା ସୂଚନା ଉତ୍ତରାଖଣ୍ଡରେ ଆରମ୍ଭ ହେବାକୁ ଯାଉଛି। ଭୂକମ୍ପ ଘଟିବା ମାତ୍ରେ ଯେଉଁ ଅଞ୍ଚଳରେ ଭୂକମ୍ପ ତରଙ୍ଗ ପହଞ୍ଚିବାର ସମ୍ଭାବନା ରହିଛି ସେଠାରେ ଫୋନ୍ ଦ୍ୱାରା ଆଲର୍ଟ ଜାରି କରାଯିବ, ଯାହାଦ୍ୱାରା ଲୋକଙ୍କୁ ନିରାପଦ ସ୍ଥାନ ଖୋଜିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିବ। ଏପରିକି ଖୁବ୍ କମ୍ ବେଗରେ ଅର୍ଥାତ୍ 11,000 କିଲୋମିଟରରେ ଭୂକମ୍ପ ଯଦି ତରଙ୍ଗକୁ ମଧ୍ୟ ଠାବ କରିପାରିବ ଏହି ସିଷ୍ଟମ, ଯାହାଦ୍ୱାରା ଭୂକମ୍ପ କେନ୍ଦ୍ରିତ ସ୍ଥାନରୁ ଦୂରେଇ ଥିବା ଲୋକମାନେ ମଧ୍ୟ ସତର୍କ ହୋଇପାରିବେ ଏବଂ ଜୀବନ ବଞ୍ଚାଇ ପାରିବେ। ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ଯୋଡ଼େଇ ରହିଛନ୍ତି ନିହାରିକା ନନ୍ଦ। ନିହାରିକା, ଭାରତରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ଭୂକମ୍ପ ୱାର୍ଣ୍ଣିଂ ସିଷ୍ଟମ୍, ଏ ବାବଦରେ ଅଧିକ କ'ଣ ସୂଚନା ରହୁଛି? ନିଶ୍ଚୟ ଭାବରେ ବର୍ତ୍ତମାନ ଭାରତ ପାଇଁ ବିଶେଷ ଭାବରେ ଦରକାର ଥିଲା ଯେଉଁ ସିଷ୍ଟମ୍ଟା, କାରଣ ଯେମିତି ଆପଣ ଜାଣିଛନ୍ତି ନିକଟରେ ବହୁତ ବଡ଼ ବଡ଼ ଭୂକମ୍ପ ହୋଇଗଲା ଆଉ ବହୁତ କ୍ଷୟକ୍ଷତି ଘଟିଛି ଇଣ୍ଡିଆରେ। ଆଉ ଯେମିତି ଉତ୍ତରାଖଣ୍ଡ କଥା କହୁଛି ମୁଁ, ଯେ ଉତ୍ତରାଖଣ୍ଡରେ ବିଶେଷ ଭାବରେ ଏଇ ଯେଉଁ ସିଷ୍ଟମ୍ଟା ବର୍ତ୍ତମାନ ପାଇଁ ଇନଷ୍ଟଲ୍ ହେବାକୁ ଯାଉଛି, ତେଣୁ ବର୍ତ୍ତମାନ ଭାରତରେ ଯେତେବେଳେ ପ୍ରବେଶ କରୁଛି ଯେ ଆର୍ଥକ୍ୱେକ୍ ସିଷ୍ଟମ୍ ଯେଉଁଟା, ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଉତ୍ତରାଖଣ୍ଡରେ ଇନଷ୍ଟଲ୍ କରାଯିବ। ଆଗରୁ ଜାପାନ, ମେକ୍ସିକୋ ଆଉ ଆମେରିକାରେ ଏଇ ଆର୍ଥକ୍ୱେକ୍ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଆଜି ସେଇଟା ହେଉଛି ଇନାଗୁରେଟ୍ କରାଯାଉଛି ଉତ୍ତରାଖଣ୍ଡରେ। ଆଉ ତା'ର ଯଦି ବିଶେଷ ଭାବରେ କ'ଣ କରିବ ଆଉ କେମିତି, ଯେମିତି ଆମେ କହିଲେ ଆମ ରିପୋର୍ଟରେ ଫୋନ୍ ଦ୍ୱାରା ୱାର୍ଣ୍ଣିଂ ଦିଆଯିବ, ଯେଉଁଟାକି ବିଶେଷ ଭାବରେ ଦରକାର ଥିଲା। ଆଗରୁ ବି ଆର୍ଥକ୍ୱେକ୍କୁ ମେଜର୍ କରିବାକୁ ବା ଆର୍ଥକ୍ୱେକ୍ର ୱାର୍ଣ୍ଣିଂ ଦେବା ପାଇଁ ଆମ ପାଖରେ ବି ସିଷ୍ଟମ୍ ଥିଲା, ଅଦର୍ କଣ୍ଟ୍ରିଜ୍ରେ ବି ସିଷ୍ଟମ୍ ଥିଲା, କିନ୍ତୁ ଯେତେବେଳେ ଆର୍ଲି ୱାର୍ଣ୍ଣିଂ ଦେବା କଥା ଆସେ, ଯେମିତି ଆପଣ ଜାଣିଛନ୍ତି ଯେତେବେଳେ ଆର୍ଥକ୍ୱେକ୍ ଷ୍ଟାର୍ଟ ହୁଏ ସେତେବେଳେ କେଉଁ କେଉଁ ବାଟେ ଯିବ, କେଉଁଠି ପହଞ୍ଚିବ, କେଉଁଠି କ୍ଷୟକ୍ଷତି ହେବ, ଏଇଟାକୁ ବିଶେଷ ଭାବରେ ଜାଣିବା ବହୁତ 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 ବଡ଼ ଅସମ୍ଭବ ବ୍ୟାପାର ଥିଲା। ଇଭିନ୍ କେବଳ ଆମ କଣ୍ଟ୍ରି ନୁହେଁ, ବାହାରେ ବି ଯେଉଁଠିକି ୱେଦର ଫୋରକାଷ୍ଟକୁ ନେଇକି କୁହନ୍ତୁ ବା ଏଇ ଯେଉଁ ଆପଣ ଆର୍ଥକ୍ୱେକ୍ର ୱାର୍ଣ୍ଣିଂ କଥା କୁହନ୍ତୁ, ତା ଉପରେ ବହୁତ ରିସର୍ଚ୍ଚ କରାଯାଉଥିଲା, କିନ୍ତୁ ଆକୁ ଇମିଡ଼ିଏଟ୍ଲି ଇନଷ୍ଟଲ୍ କରାଯାଇ ପାରିନଥିଲା ବା ଇମିଡ଼ିଏଟ୍ଲି ଜଣାଯାଇନଥିଲା। କିନ୍ତୁ ବହୁତ ଭଲ ଖବର, ଯେମିତି ଏଇଟା ଗୋଟେ ଐତିହାସିକ କଥା ଯେ ବର୍ତ୍ତମାନ ଭାରତରେ ଗୋଟେ ଆପ୍, IIT ରୁର୍କିରେ, ଇଣ୍ଡିଆର IIT ରୁର୍କିରେ ଗୋଟେ ଆପ୍ ସେମାନେ ବାହାର କରିଛନ୍ତି, ଯେଉଁଟା ଦ୍ୱାରା ପ୍ରଥମେ ଆର୍ଲି ୱାର୍ଣ୍ଣିଂ ଯେଉଁ ଜିନିଷଟା, ଯେଉଁ ଡିଭାଇସ୍ଟା ଫାର୍ଷ୍ଟ ଯେଉଁ ଜାଗାରେ ଇନଷ୍ଟଲ୍ କରାଯିବ, ସେଠୁ ତା'ର ଯେଉଁ ଭୂମି ଭୂକମ୍ପର ତରଙ୍ଗ ଯିବ, ଯେମିତିକି ଏଇଠି କହିବାକୁ ଚାହୁଁଛି ଯେଉଁ ଜାଗାରେ ପ୍ରଥମେ ଭୂକମ୍ପ କେନ୍ଦ୍ରିତ ହେବ ସେଇ ଜାଗାରୁ ଯେତେବେଳେ ଆସ୍ତେ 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 ସେଇଟା ବଢ଼େ ଆଉ କହିବାକୁ ଗଲେ 1 ସେକେଣ୍ଡ ଭିତରେ ଅନ୍ୟାନ୍ୟ ଜାଗାକୁ ଚାଲିଯାଏ, ଯେଉଁଟାକି ଧରିବା ବହୁତ ମୁସ୍କିଲ ହେଇ, ମାନେ ଅସମ୍ଭବ ହେଇପଡ଼େ, ଆଉ ଲୋକମାନେ ଇମିଡ଼ିଏଟ୍ଲି ସେଠୁ ଏସ୍କେପ୍ କରିପାରନ୍ତିନି। ବର୍ତ୍ତମାନ ଏଇ ଯେଉଁ ଆପ୍ ଆସିଲା, ବର୍ତ୍ତମାନ ଏଇ ସିଷ୍ଟମ୍ ଦ୍ୱାରା ବହୁତ ଏପିସେଣ୍ଟର ଯେତେବେଳେ ସେସ୍ମିକ୍ ୱେଭ୍ଟା ଆଗକୁ ଆଗକୁ ଗତି କରିବ, ଆପ୍ ଅନୁସାରେ ଯେଉଁ ଜାଗାରେ ଯିବାକୁ ଅଛି, ଯେଉଁ ଜାଗାରେ ଟ୍ରାକ୍ କରିବ, ଏଇ ଡିଭାଇସ୍ଟା ଟ୍ରାକ୍ କରିବ, ଆଉ ଯେତେବେଳେ ଯେଉଁ ଲୋକଙ୍କ ଯେଉଁମାନେ କୌଣସି ଅନ୍ୟାନ୍ୟ ସ୍ଥାନକୁ ଆସ୍ତେ ଆସ୍ତେ ସେଇଟା ଗତି କରିବ ସେସ୍ମିକ୍ ୱେଭ୍ଟା, ସେତେବେଳେ ଆପ୍ ଥ୍ରୁରେ ଦେଖିପାରିବେ ସେମାନେ ଯେ ଫାର୍ଷ୍ଟ ରେଡ୍ ବଟନ୍ ଜଳିବ, ସେଥିରେ କୁହାଯିବ ସେଇଟା ରେଡ୍ ବଟନ୍ ୱିଲ୍ ସେ କି ଯେ ଆଇ ନିଡ଼୍ ହେଲ୍ପ, ଯଦି ଗ୍ରୀନ୍ ବଟନ୍ ଜଳିବ, ଯେମିତିକି ଆପଣଙ୍କ ପାଖରେ ଯଦି ସେଇଟା ଆପ୍ଟା ଅଛି ଆକର୍ଡ଼ିଂଲି ଆପଣ ସେଇଟା ୟୁଜ୍ କରିବେ, ଯେ ଆପଣ ଯଦି ଅଛନ୍ତି ହେଲ୍ପ ଦରକାର କରୁଛନ୍ତି ଯେ ସେସ୍ମିକ୍ ୱେଭ୍ ପହଞ୍ଚିଗଲାଣି ଆପଣଙ୍କ ଅଞ୍ଚଳରେ, ଦେନ୍ ସେଇଟା ରେଡ୍ ଜଳିବ, ଆଇ ନିଡ଼୍ ହେଲ୍ପ। ଆଉ ଯଦି ଆପଣ ସେଫ୍ ଅଛନ୍ତି ତାହେଲେ ଆପଣ ସେଇଠି ନ୍ୟାଚୁରାଲି ସେଇ ସୁଇଚ୍ ଲାଗିବେ, ଗୋଟେ ଗ୍ରୀନ୍ ବଟନ୍ ଜଳିବ, ଆଇ ଆମ୍ ସେଫ୍। ଆଉ ସବୁଠୁ ବଡ଼ କଥା ଯେଉଁଟା ମୁଁ କହିବାକୁ ଚାହୁଁଛି, ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଯଦି ଏ ଆଲର୍ଟଟା ହେଇପାରୁଛି ଆଉ ଫୋନ୍ରେ ହେଇପାରୁଛି, ବହୁତ ଶୀଘ୍ର ଲୋକମାନେ ସେ ସ୍ଥାନ ଛାଡ଼ିକି ଯାଇପାରିବେ। ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା ଯେ ଯେତେବେଳେ ସେସ୍ମିକ୍ ୱେଭ୍ ଗତି କରେ, ବିଶେଷ ଭାବରେ ସେସ୍ମିକ୍ ୱେଭ୍ ଯଦି ଆମେ ଜିଓଗ୍ରାଫିକାଲ ଆଙ୍ଗେଲ୍କୁ ଦେଖିବା, ମୁଁ ଏଠି ଜଣାଇବାକୁ ଚାହୁଁଛି ସେସ୍ମିକ୍ ଡାଟା ଅନୁସାରେ ଯେଉଁଟାକି ଆମର ଇଣ୍ଡିଆର ମେନ୍ ସେଣ୍ଟ୍ରାଲ୍ ଥ୍ରଷ୍ଟ ଜୋନ୍ ଯେଉଁଟାକି ହିମାଳୟ ପାଖରେ ଅଛି, ଯେଉଁଠି ବିଶେଷ ଭାବରେ ଆର୍ଥକ୍ୱେକ୍ର ଷ୍ଟାର୍ଟିଂଟା ହୁଏ, କାରଣ ସେଠି ଗୋଟେ ଫଲ୍ଟ ଏରିଆ ଅଛି, ସେଠି ଯେତେବେଳେ ସେସ୍ମିକ୍ ୱେଭ୍ କ୍ରିଏଟ୍ ହୁଏ, ବିଶେଷ ଭାବରେ ସେଇ ପାହାଡ଼ ଅଞ୍ଚଳ ବା ହିଲି ଏରିଆଜ୍, ଆପଣ ଯେମିତି ଆମେ କହୁଛେ ଯେ ବର୍ତ୍ତମାନ ଡେରାଡୁନ୍ରେ ସେଇଟା ବର୍ତ୍ତମାନ ଇନଷ୍ଟଲ୍ କରାଯିବ, ବିକଜ୍ ହିମାଳୟ ବହୁତ କ୍ଲୋଜର୍ ଏରିଆ ସେଥିପାଇଁ, ଯେତେବେଳେ ହିମାଳୟର ଫଲ୍ଟ ଏରିଆରୁ ସେସ୍ମିକ୍ ୱେଭ୍ ଆସିବ, ବିଶେଷ ଭାବରେ ଉତ୍ତରାଖଣ୍ଡ ଉପରେ ଇମ୍ପାକ୍ଟ ହୁଏ, ତାପରେ ଆସ୍ତେ ଆସ୍ତେ ଅନ୍ୟାନ୍ୟ ଜାଗାକୁ ଯାଏ।
अन्य इवेन समुद्र तले भी सेटा बेले बेले क्रिएट हुए तेणु जेतेबेले आम पाखरे गोटे आप अच्छी फोन रे आउ वर्तमान एई डिवाइस अनुसार जेतेबेले सेस्मिक वेव गति करिबो आप थ्रू रे आमे जानि परिबा जेटा आम एरिया को आसुची आउ केते शीघ्र आसुची अकॉर्डिंगली समस्त को एस्केप करा जाई पारिबो। ओके निहारिका, ये जो सिस्टम आसी प्रकृत में जो कथा आप पूर्व कहते जे अनेक भूकंप होमें देखीचु अनेक क्षयति आकलन अनेक क्षयतिर रिपोर्ट आसी बहु किसी क्षयति होसबु भितर ये जो सिस्टम को अणाला ये सिस्टम केते सहायक हे निश्चय भाव में देखते जमी मुझे जे आई आई टी रुर्की रही आपटा डेवलप करूँ आगर जमी कहती जापान है मेक्सिको आमेरिका से प्रथम थरपाई से माने जो डिवाइस इंस्टॉल करुथिले बा जेमती भाबरे सेस्मिक को कैच करिबा पई से माने जो मेकानिजम अप्लाई करुथिले से मेकानिजम को भी आमर अणा हैछि किंतु एट द सेम टाइम आगरु एमिति नथिला जे फोन रे अलर्ट पाइबा आपण भाबंतु जेतेबेले आपणको पाखरे अर्थक्वेक आस हबो बोली आपणको एरिया रे आपणको पाखरे फोन रे अलर्ट आसुची देन एटा केते यूजफुल हेइ पारे। निश्चय भाव में भारत पर जमी बारंबार आम देखीचे विशेष भाव में आपड़ जदि आम एरिया कथा भी कहतु आपड़ा कथा भी कहतु जितेबले भी आर्थक्वेक आटाक् करते भी आर्थक्वेक आसी आम के पूर्वानुमान ये पसिबल है मानने पूर्वानुमान करवा आर्थक्वेक को केवे भी भारत में पसिबल है आगर कर निश्चय भाव में किसी दिन आगर कौन सी प्रकार हिमालय जमीक फॉल्ट लाइन ने कुछ चेंजेस हेले वेदर फोरकास्ट तरफ कहुए मे बी किसी एरिया जमी आप गुजरात भुज एरिया कथा कहतु बा उत्तराखंड कथा कहतु से जगह से हिली एरिया पाख अंचल तेणु से किटा अलर्ट पहुँची पारे कि समय जनापड़ किंतु एबे जो आप आसी जो जेपरी भाव में जो मेकानिजम बर्तमान भूकंप वार्निंगटा आम पाइबा से निश्चय भाव में बहुत यूजफुल आउ जनधन निश्चय भाव में रक्षा करें निश्चय भाव में यहाँ भारत गोटे बहुत बड़ कथा जे फोन रे भूकंप अलर्ट पाई परिबा।